ଯଦି ସତ୍ସଙ୍ଗ ହେବ, ସାଧୁସଙ୍ଗମ ଯେତେବେଳେ ସବୁଆଡ଼େ ଚାଲିବ, ସେତେବେଳେ ଅସାଧୁଗୁଡ଼ା ସାଧୁ ପାଲଟି ଯିବେ। ଯେଉଁ ମିଛ କହି ଯାହାର ପ୍ରଳୟ ଆସେ, ସେ ମିଛ ନୁହେଁ ବରଂ ସତ୍ୟ। ସତ୍ୟ କହି ଯଦି କାହାର ଜୀବନ ନଷ୍ଟ ହୋଇଯାଏ, ସେଇଟା ସତ୍ୟ ନୁହେଁ ବରଂ ମିଥ୍ୟା। ଯଦି ହୀରାକୁଦ ଗୋଟେ ଡ୍ୟାମ୍, ସିଏ ଯଦି ବନ୍ଧ ଭାଙ୍ଗିଗଲା, ଆମର କ'ଣ କ୍ଷତି ହେବ? ପୃଥିବୀର କିଛି ତ କ୍ଷତି, କିଛି କ୍ଷତି ହେବନି। ଅଷ୍ଟପ୍ରହରୀ କ'ଣ ସବୁଆଡ଼େ ହେଉନି? ସମସ୍ତ ମୁଖ୍ୟ ପାଇଯାନ୍ତେ, ପାଉନାହାନ୍ତି କି? ଅଚ୍ୟୁତ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍, ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବିଶେଷ କରି ଅଚ୍ୟୁତାନନ୍ଦଙ୍କର କଥା, ଅଚ୍ୟୁତାନନ୍ଦ ହେଉଛନ୍ତି ନିର୍ଗୁଣ ନିରାକାରବାଦୀ, ଆଉ ସଗୁଣ ସାକାରବାଦୀ ଭିତରେ ସେ ମଧ୍ୟ ଆତ୍ମପ୍ରତିଷ୍ଠା କରିଥିଲେ, ଆଉ ସାଧନା ପ୍ରତିଷ୍ଠା କରିଥିଲେ ନିର୍ଗୁଣ ନିରାକାରବାଦରେ। ସେ ଏକାଧାରରେ ସାଧୁ, ଏକାଧାରରେ ସନ୍ଥ, ଏକାଧାରରେ ମହାପୁରୁଷ, ଯେଉଁ ତତ୍ତ୍ୱଜ୍ଞ ପୁରୁଷ, ଆଉ ବେଦବିତ୍ ପୁରୁଷ, ସେ ହିଁ ସର୍ବଶ୍ରେଷ୍ଠ ଅଟନ୍ତି। କାରଣ ପଞ୍ଚ ସଖାଙ୍କ ଭିତରେ ଯିଏ ଯେତେ ସାଧୁସନ୍ଥ ବା ଯେଉଁ ଲୀଳାଙ୍ଗ ଭୋଗାଙ୍ଗ ଯୋଗାଙ୍ଗ ଏଇ ଯେଉଁ ସନ୍ନ୍ୟାସର ଅବଲମ୍ବନ କରିଥିଲେ, ସେଥିରେ ସେ ହେଉଛି ଲୀଳାଙ୍ଗ ମହାପୁରୁଷ, ହେଉଛନ୍ତି ଅଚ୍ୟୁତାନନ୍ଦ ମହାରାଜ। ସେ ଭଗବାନଙ୍କ ସହିତ ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ସେ ନିଜ ଭିତରେ ଦେଖୁଥିଲେ, ଏବଂ ନିଜ ଭିତରେ ଦେଖି ସେ ଅନ୍ୟମାନଙ୍କୁ ମଧ୍ୟ କହୁଥିଲେ, ଲୀଳାମୟ ହୋଇଯାଅ, ଲୀଳା ସହିତ ମିଶିକିରି, ଲୀଳାମୟଙ୍କ ସହିତ ମିଶି ତୁମେ ନିଜେ ଲୀଳାକୁ ଅନୁଭବ କର, ଆଉ ଲୀଳାମୟ ହୋଇଯାଅ। କାରଣ ଏ ସମୟ ଆଉ ବେଶୀ ଦିନ ନୁହେଁ, ଏ ସମୟ ଅତି ଅନ୍ତିମ ହେବ ଅବସ୍ଥା ଆସିଗଲାଣି କଳିଯୁଗର। କିଏ କହି କଳିକାଳ ଆଜ୍ଞା କହୁଛି କଳିକାଳ ରହିଲାଣି ଆଉ 20,000 ବର୍ଷ, କିଏ କହୁଛି କଳିକାଳ ହେଲାଣି 70,000 ବର୍ଷ, ଏମିତି କିଛି ନାହିଁ ଆଜ୍ଞା। କଳିକାଳ ଯୁଗକୁ ଯୁଗ ଏଇ ମତ ପରମାନନ୍ଦ ଜଗତ, ଏମିତି ସତ୍ୟ ଦ୍ୱାପର ତ୍ରିତୟା କଳି ପ୍ରତ୍ୟେକ ଜନ୍ମର ପ୍ରତ୍ୟେକ ମଣିଷ ଜନ୍ମ ନେଉଛି ତା ପାଇଁ ସତ୍ୟ, ପୁଣି ବିଲ ହେଉଛି ତା ପାଇଁ ସେ କଳି, ପୁଣି ସତ୍ୟ ଫେରେ ଜନ୍ମ ନେବ, ପୁଣି କଳିରେ ସେ ବିଲ ହେବ। ଏମିତି ସତ୍ୟ ତ୍ରିତୟା ଦ୍ୱାପର କଳି, ଏମିତି ଜୀବନଚର୍ଯ୍ୟାରେ ଗଢ଼ି ଉଠୁଛି ସଚ୍ୟୁତାନନ୍ଦ। ସେଇ କଥା ହିଁ କହିଛନ୍ତି, କାହାକୁ ବିଭ୍ରାନ୍ତ କରିବା ପାଇଁ ନୁହେଁ। ଅଚ୍ୟୁତାନନ୍ଦଙ୍କ କଥା ଚିତ୍ତ ନୁହେଁ, ଯାହାର ଭାଷା ଚ୍ୟୁତ ନୁହେଁ ସେ ହେଉଛି ଅଚ୍ୟୁତ। ଯିଏ ପ୍ରକୃତ ଭାଷାକୁ, ଦିଗ୍ଦର୍ଶନକୁ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଅଚ୍ୟୁତାନନ୍ଦ କ'ଣ ଏମିତି ଖାଲି ଭବିଷ୍ୟ ମାଳିକାରେ ବର୍ଣ୍ଣନା କରି କହୁଥିଲେ, ଆଗତ ନାଗତ ଅଚ୍ୟୁତ ଭଣେ ଅର୍ଥ ନୁହେଁ, ଯେ ତୁମମାନଙ୍କୁ ପ୍ରତ୍ୟେକ ଭକ୍ତମାନଙ୍କୁ ପ୍ରତ୍ୟେକ ଲୋକ ଜନସାଧାରଣମାନଙ୍କୁ ଡରେଇ ଦେବା, ସେମିତି ନୁହେଁ। ସେ କହୁଛନ୍ତି କଳିଯୁଗ, ଏ ସତ୍ୟ ଦ୍ୱାପର ତ୍ରିତୟା କଳି, ଏ ଯେଉଁ ଚାରିଟା ଯୁଗ ଯାଉଛି, ଚାରି ଯୁଗରେ ଯୁଗାପଯୋଗୀ ହୋଇଯାଅ। ଯୁଗକୁ କ'ଣ କର ନା, ଯୁଗ ଯାହା ଚାହୁଁଛି ସେଇ ଅନୁସାରେ ପାଦକୁ ପାଦ ପକାଇକି ଚାଲ। ଗୋଟେ ଧର୍ମ ଧାରା ଏତେ ଧର୍ମ, ଯଦି ପାଦକୁ ଠିକ୍ ରାସ୍ତାରେ ଆମେ ପାଦ ମିଳେଇ ଚାଲିବା, ତେବେ ଆମର କିଛି କୋଠି କ'ଣ ହେବନି, କ୍ଷତି ହେବନି। ମାଳିକାର ତାତ୍ପର୍ଯ୍ୟ ହେଉଛି, ବିଶେଷତା ହେଉଛି ଏଇଆ, ଆମେ କାହାକୁ, କାହାର ମାନସିକତାକୁ, କାହାର ଯେ ବିଭ୍ରାନ୍ତକର ଇଏ ଭାଷାକୋଷକୁ ନେଇକିରି ଆମେ ଆପଣଙ୍କୁ ଭୟାତୁର ଅବସ୍ଥା ଦେଖାଇବୁ, ଆମର କେବେ ଆମର ଚିନ୍ତାଧାରା ନୁହେଁ। ଚିନ୍ତାଧାରା ଏତିକି, ଅଚ୍ୟୁତାନନ୍ଦ ଯାହା ଯାହା କହିଛନ୍ତି ପ୍ରତ୍ୟେକ କଥା, ଶବ୍ଦଠାରୁ ଆରମ୍ଭରେ କୋଣେ ଅନୁକୋଣରେ ଯାହା ଯାହା ଲେଖା ହେଇଛି, ସିଏ ନିଶ୍ଚିତ ରୂପରେ ହେଉଛି, ହେଇ ଆସୁଛି, ଏମିତି ଯୁଗକୁ ଯୁଗ ହେଇ ଚାଲିଥିବ। ଏମିତି ପ୍ରତ୍ୟେକ ମଣିଷର, ମୁଁ କହିଲି ଯେଉଁଟା ସତ୍ୟ ଦ୍ୱାପର ତ୍ରିତୟା କଳି, ସେ ଅବସ୍ଥା ନିଶ୍ଚିତ ଆସିବ। ସେ ଅବସ୍ଥାରେ ମଣିଷକୁ ମଣିଷ ରୂପରେ ଗଢ଼ି ତୋଳିବାକୁ ଇଏ ଆମର ପ୍ରୟାସ। ତେଣୁ ଆମେ କେବେ କାହାକୁ ବିଭ୍ରାନ୍ତକର କଥାବସ୍ତୁ ନେଇ ଆପଣମାନଙ୍କର ଚିନ୍ତା ଚେତନାକୁ ନଷ୍ଟ କରିବାକୁ ଚାହୁଁନା, କି ଭୟାତୁର ଅବସ୍ଥାକୁ ନେବାକୁ ଚାହୁଁନା। ତେଣୁ ଏ ପଞ୍ଚସଖା ଜନ୍ମ ହେଇଛନ୍ତି, କେବଳ ଜନ୍ମ ନିଅନ୍ତି, ପ୍ରତି ଯୁଗରେ ପଞ୍ଚସଖା ଜନ୍ମ ନିଅନ୍ତି। ସତ୍ୟରେ ସେ ଜନ୍ମ ନେଇଥିଲେ, ତୃତୀୟରେ ସେ ଜନ୍ମ ନେଇଥିଲେ, ଦ୍ୱାପରରେ ସେ ଜନ୍ମ ନେଇଛନ୍ତି, ଏବଂ କଳିରେ ମଧ୍ୟ ଜନ୍ମ ନେଲେ।
ନାଇଁ ଏଇଟା ଅସତ୍ୟା ସତ୍ୟ କଥା, ଏ କଥା ଖଣ୍ଡନ ହୋଇପାରିବ ନାହିଁ। ତ ଯଦି ପଞ୍ଚସଖା ପ୍ରତ୍ୟେକ ଯୁଗରେ ଆସୁଛନ୍ତି, ତାଙ୍କର ଭକ୍ତମାନେ ମଧ୍ୟ ଆସିବେ। ପଞ୍ଚସଖା ଆସିଲେ ଯେଉଁ ବାଳଗୋପାଳଙ୍କୁ ଧରି ସେ ଖେଳୁଥିଲେ, ସେ ଦ୍ୱାଦଶ ଗୋପାଳକୁ ଧରି ଖେଳୁଥିଲେ, ସେ ଦ୍ୱାଦଶ ଗୋପାଳ ପ୍ରତି ଯୁଗରେ ଆସିଛନ୍ତି ଆଜ୍ଞା। କୃପା ଜଳଠାରୁ ଆରମ୍ଭ କରି ଯେତେ ଯାହା ଆପଣମାନେ ଶୁଣିଛନ୍ତି, ମୁଁ ଅଧିକା ବି କ'ଣ କହିବି। ତେବେ ଅଚ୍ୟୁତାନନ୍ଦଙ୍କର ଯେଉଁ ଯାହା ଯାହା ଆମର ଇଣ୍ଡିକେସନ୍ ଅଛି, ବା ଯାହା ଯାହା ଯେଉଁ ବାଟରେ ଯିବା ପାଇଁ ସେ କହୁଛନ୍ତି, ସେ ବାଟଟାକୁ ଆମେ ଚିହ୍ନି ନେବା ଉଚିତ, ବୁଝି ନେବା ଉଚିତ। ବିଭ୍ରାନ୍ତକର ମତଭେଦ ଆଉ ମାଳିକାକୁ ନେଇ ଯେଉଁ ବିଭ୍ରାନ୍ତକର ବିରାଟ ମନଗଢ଼ା ରୂପରେ ଯେଉଁ ପ୍ରକାର କପୋଳ କଳ୍ପିତ କଳ୍ପନା ହିସାବରେ କହୁଛନ୍ତି, ସେ ବିଷୟରେ ନଯାଇ ପ୍ରତ୍ୟେକ ସ୍ତରକୁ ଟିକିଏ ଆମେ ଚେତାଇ ଦେବାକୁ ଚାହୁଁଛୁ। ଏଇଟା ନୁହେଁ ସେଇଟା, ସେଇଟା କ'ଣ ଯାହା ଲେଖା ଅଛି ସେଇଟାକୁ ଆମେ ଆପଣଙ୍କୁ କହୁଛୁ। ଅଚ୍ୟୁତାନନ୍ଦ ଯାହା କହିଛନ୍ତି, ସେ କ'ଣ କହିଲେ ନା, ଜନ୍ମ ସରଣରେ ସେ କହୁଛନ୍ତି, ବିରାଟ ନଗରେ ଜନ୍ମ ଅସ୍ୱସ୍ଥମା ପୂର୍ଣ୍ଣ ବ୍ରହ୍ମ। ଅସ୍ୱସ୍ଥମା କ'ଣ ବ୍ରହ୍ମ ଥିଲେ? ନାଇଁ, ବିରାଟ ନଗରେ ଜନ୍ମ, ବିରାଟ ନଗର କହିଲେ ଆପଣ ଚାରିବାଟିଆ, ଆମେ ଯାହାକୁ ପ୍ରମାଣ ଅଛି। କିନ୍ତୁ କେତେକ ଦାକ୍ଷିଣାତ୍ୟର ଲୋକମାନେ ସେ ବିରାଟ ନଗର କାହା କୁହନ୍ତି ନା, କର୍ଣ୍ଣାଟକର ଗୋଟେ ଉଡ଼ୁପି ବୋଲି ଅଛି ଜାଗା ଡିଷ୍ଟ୍ରିକ୍ଟ, ସେ ଉଡ଼ୁପି ଡିଷ୍ଟ୍ରିକ୍ଟର ଅନନ୍ତପୁରମ୍ ବୋଲି ଗୋଟେ ଠେକା ଜାଗା, ସେଇଟା ବିରାଟ ନଗର ବୋଲି ସେମାନେ କହନ୍ତି। କିନ୍ତୁ ଆମେ ଜାଣୁ ଯେ ସଂହିତା, ଆର ଗୁପ୍ତ ସଂହିତା କହୁଛି ଯେ ବିରାଟ ନଗର ଉତ୍କଳ ଦେଶ ପ୍ରଦେଶରେ ବିରାଜମାନ। ଆଉ ସେ କୌଣସି ଇଣ୍ଡିକେସନ୍ ଦେଇନାହାନ୍ତି ପର୍ଟିକୁଲାର ଏଇ ଜାଗାରେ ବିରାଟ ଜାଗା ଅଛି କି ବୋଲି, କିନ୍ତୁ ପ୍ରମାଣ ସ୍ୱରୂପ ବିରାଟ ନଗର କେବଳ 14ରେ ଅବସ୍ଥିତ। ସେ କ'ଣ କହୁଛନ୍ତି, ବିରାଟ ନଗର ଜନ୍ମ ଅସ୍ୱସ୍ଥମା ନାମ ଭେରନ, ଭୂରିଶ୍ରବା ଜନ୍ମ କରଣ ଘରେ ଲୋ ଯାଇ ଫୁଲ, ଦକ୍ଷିଣ ଦିଗରୁ ବହେ ବହେ ବହୁଛି ନିରେ। ଆମେ ସେ ଭାଷା ବୁଝିପାରିବାନି। ବିରାଟ ନଗର ଜନ୍ମ ଅସ୍ୱସ୍ଥମା ପୂର୍ଣ୍ଣ ବ୍ରହ୍ମ, ଅସ୍ୱସ୍ଥମା ପୂର୍ଣ୍ଣ ବ୍ରହ୍ମ, ଅସ୍ୱସ୍ଥମା ପୂର୍ଣ୍ଣ ବ୍ରହ୍ମ ହେଇଥିଲେ କି ପୂର୍ଣ୍ଣ ବ୍ରହ୍ମ ନୁହେଁ? ଭୂରିଶ୍ରବା ଜନ୍ମ କରଣ ଘରେ, ଭୂରିଶ୍ରବା ଜନ୍ମ ନେବ କରଣ ଘରେ, ଲୋ ଯାଇ ଫୁଲ ହୃଦୟରେ କର ସ୍ମରଣ କରରେ। ଆମେ ଯାହା ବୁଝିବା, ଏଠି ବୁଝିବାର ଅଛି ଯେ ବିରାଟ ନଗରରେ ଯେଉଁ ରାଜା ଥିଲେ, ବିରାଟ ରାଜା ଯାହା କିଚକ ବାହୁଦ ବଳେ ଯେଉଁ ବିରାଟ ରାଜା ଥିଲା, ସେ ସେଇ ନଗରରେ ଜନ୍ମ ନେବ ଅସ୍ୱସ୍ଥମା। ହାଡ଼ିଆଗାର ଅଚ୍ୟୁତି ଠାର, ଏଇଟା କେହି ବୁଝିପାରିବେନି। ଆକୁ ବୁଝିବାକୁ ହେଲେ ଆମକୁ କ'ଣ ହେବ ନା, ଦକ୍ଷିଣରୁ ଉଦୟ ହୋଇ ଜନ୍ମ ହେବେ ପ୍ରଭୁ ନୀଳାଦ୍ରି ସ୍ୱାଇଁ ଯାଇ ଫୁଲ। ଦକ୍ଷିଣରୁ କ'ଣ ଫେର କଲେ, ଦକ୍ଷିଣରୁ ଉଦୟ ହୋଇ, ଯଦି ଆମେ ସୂର୍ଯ୍ୟଙ୍କୁ ଭଗବାନ ବୋଲି ନେବା, ସେ କ'ଣ ଦକ୍ଷିଣରୁ ଉଦୟ ହେଉଛନ୍ତି? ସେ କେଉଁଠୁ ଉଦୟ ହେଉଛନ୍ତି? ପୂର୍ବରେ ସେ କହୁଛନ୍ତି ଦକ୍ଷିଣରୁ ଉଦୟ ହୋଇ ଜନ୍ମ ହେବେ ପ୍ରଭୁ ନୀଳାଦ୍ରି ସ୍ୱାଇଁ ଯାଇ ଫୁଲ, ଆଉ ଲଙ୍ଗଳେ ଲଙ୍ଗଳ ନେଇ, ହସ୍ତରେ ଲଙ୍ଗଳ ନେଇ, ହସ୍ତରେ ଲଙ୍ଗଳ ନେଇ ଯାଇ ଫୁଲ, ପ୍ରଭୁ ଅନନ୍ତ ଯେତେବେଳେ ଜନ୍ମ ନେବେ। ପ୍ରତି ଯୁଗରେ ବଡ଼ ଭାଇ ଅନନ୍ତ ରୂପରେ ଆସନ୍ତି, ଅନନ୍ତ ଜନ୍ମ ନେଇସାରିଲା ପରେ ଭଗବାନ ଜଗନ୍ନାଥ ଜନ୍ମ ନିଅନ୍ତି, ପ୍ରତି ଯୁଗରେ ଜନ୍ମ ନିଅନ୍ତି। ତେଣୁ ଆମର କଥା ହେଉଛି ଦକ୍ଷିଣରୁ ଉଦୟ ହୋଇ, ଦକ୍ଷିଣରୁ କାହିଁକି ଉଦୟ ହେବେ ନା, ଏସିଆ କଣ୍ଟିନେଣ୍ଟ, ଏସିଆ ମହାଦେଶଟା ଆଜ୍ଞା ଦାକ୍ଷିଣାତ୍ୟର ଗୋଟା ସୁମେରୁ ଆଉ ମେରୁ ସୁମେରୁ ଭିତରୁ ବା ଆଟିଚ୍ୟୁଡ଼ ଲଙ୍ଗିଟ୍ୟୁଡ଼କୁ ଯଦି ନେବା, ଦକ୍ଷିଣ ସେଇ ଜାଗାଟା ହେଉଛି ଆମର ଦିଗଟା ହେଉଛି ପୃଥିବୀରୁ ୱାର୍ଲଡ଼ ମ୍ୟାପ୍ରେ ଆମେ ଦକ୍ଷିଣରେ, ପୃଥିବୀରୁ ୱାର୍ଲଡ଼ ମ୍ୟାପ୍ରେ ଆମେ ଅଛୁ ଦକ୍ଷିଣରେ। ସେ ହଁ ଆମେ ସେଇଥିରେ କହୁଛନ୍ତି ଦକ୍ଷିଣରୁ ଉଦୟ ହୋଇ, ଦକ୍ଷିଣରୁ ଉଦୟ ହୋଇ ଜନ୍ମ ହେବ ପ୍ରଭୁ ନୀଳାଦ୍ରି ସ୍ୱାଇଁ। କେଉଁଠୁ ଜନ୍ମ ନେବ କ'ଣ କହ ନା, ଚିତା ଚୈତନ କାଟି ବାଳ ଲମ୍ବିଥବ ତଳକୁ ଲୋଟି ଯାଇ ଫୁଲ, ଚିତା ଚୈତନ କାଟିଥିବେ ବାଳ ଲମ୍ବିଥିବ, ଆଉ କହୁଛନ୍ତି ବଳଭଦ୍ର ବହୁତ କଳ୍ପନା କାଳ୍ପନିକ ଚିନ୍ତାଧାରାରେ ସମସ୍ତେ କହୁଛନ୍ତି ବଳଭଦ୍ର ଜନ୍ମ ନେଇଥିଲେ, ନେଇସାରିଲେଣି। କିନ୍ତୁ 25-26 କ'ଣ କହୁଛନ୍ତି, 42-25ରେ ଜନ୍ମ ହୋଇବେ ପ୍ରଭୁ ସେଠାରେ ଯାଇ ଫୁଲ। 42-25ରେ 42 ମାନେ କ'ଣ, ଆମେ 42 କହିଲେ ଠାକୁରଙ୍କ ଗାର ହିସାବରେ ଯଦି ଆମେ ହିସାବ କରୁ, 42
ପ୍ରତି ପ୍ରୟ ପ୍ରୟ କଲେ ପୟ ପୟର ଅଚ୍ୟୁତାନନ୍ଦଙ୍କ ଯେଉଁ ପୟର ଦେଇଛି ସେ ପୟର ହେଉଛି ଗୋଟିଏ ହେଉଛି 20 ବର୍ଷ ଗୋଟିଏ ହେଉଛି ଗୋଟେ ପ୍ରଳୟ ପ୍ରୟ ହେଉଛି ଗୋଟେ 20 ବର୍ଷ 20 ବର୍ଷ 25 ଇଣ୍ଟୁ ଗୋଟେ ପ୍ରୟ କରିଦେଲ କେତେ ହେଲା 500 ଶତାବ୍ଦୀ ପ୍ରତି 500 ଶତାବ୍ଦୀ ଯେତେବେଳେ ପ୍ରତି 500 ବର୍ଷ ଯେତେବେଳେ ଅତିବାହିତ ହେବ ସେତେବେଳେ ଗୋଟେ କ'ଣ ହେବ ନା ଗୋଟେ ଚେଞ୍ଜେସ୍ ଆସେ ଆମେ କିଏ କହିବେ ପ୍ରଳୟ ଆସିଗଲା କି ଗୋଟେ ଗୋଟେ ସୁନାମି ଆସିଲା କି କେତେବେଳେ କହିବ ହିମ ବର୍ଷା ହେଲା କି ବାଦଲ ଫଟା ବର୍ଷା ହେଲା ସେ ପ୍ରତି ପଦକ୍ଷେପରେ ସେ କହୁଛନ୍ତି ପ୍ରତି 43 ବର୍ଷ ମାନେ ପ୍ରତି ପୟର ପ୍ରତି 500 ବର୍ଷର ଥରେ ଯେଉଁ ଯୁଗ ଜନ୍ମ ବେତାମାନେ ଜନ୍ମ ନେବେ ସେ ଜନ୍ମରେ କ'ଣ ହେବେ ନା ଅସାଧୁ ହୋଇବେ ସାଧୁ ଅସାଧୁ ହୋଇବେ ସାଧୁ ସେ କେମିତି ଜାଣିବୁ ସେଠି ଜନ୍ମ ନେବେ ନା ଅସାଧୁମାନେ ସାଧୁ ହୋଇଯିବେ ଆଉ କ'ଣ ହେବେ ନା ମିଛୁଆ ଭଣ୍ଡିବ ସେନବ ବଧୁ ଯାଇ ଫୁଲ ଅସାଧୁ ହେବେ ସାଧୁ ପ୍ରକୃତ ଭଲ ଲୋକଟା ଖରାପ ଲୋକଟା ଯଦି ଭଲ ହୋଇଯାଏ ତାହେଲେ ସତ୍ସଙ୍ଗ ସିଏ ତା ଜନ୍ମ ଉଦ୍ଧାର ହୋଇଗଲା ଅସାଧୁଟା ସାଧୁ ହେଉଛି ପୁଣି ମିଛୁଆ ଭଣ୍ଡିବ ସେ ନବ ବଧୁ ମିଛୁଆ ଭଣ୍ଡିବ ସିଏ ତ ସହଜେ ମିଛୁଆ ପୁଣି ଭଣ୍ଡିବ କ'ଣ ସେ ନବବଧୁକୁ ଭଣ୍ଡିବ ନବବଧୁ କହିଲେ ଆମର ଯେଉଁ ଭିତରେ ଆମର ନବଧା ଭକ୍ତି ଅଛି ତାକୁ ସିଏ ହରଣ କରୁଥିବ ତାକୁ ସିଏ ହରଣ କରୁଥିବ ନବଧା ଭକ୍ତିକୁ ନବଧା ବଧୁ ବୋଲି ଆଲୋଚନା କରାଯାଏ ତାକୁ କ'ଣ କ'ଣ କର ମନକୁ କିଣିବେ ସବୁ ସେମାନେ ସମସ୍ତେ ମନକୁ କିଣି ନେବେ ଆକୁ ଶୁଭୁଛି କେମିତି ଅସାଧୁ ହୋଇବେ ସାଧୁ ମିଛୁଆ ଭଣ୍ଡିବେ ସେ ନବବଧୁ ତାମାନେ ଆମେ ଅଚ୍ୟୁତାନନ୍ଦ କହୁଛନ୍ତି ଅସାଧୁ ହୋଇବେ ସାଧୁ ଅସାଧୁ ଗୁଡ଼ା ସାଧୁ ହୋଇଯିବେ ଆଚ୍ଛା ମିଛୁଆ ଭଣ୍ଡିବେ ସେ ନବବଧୁ ଆମକୁ କ'ଣ କ'ଣ ଏ ହେଲା ମିଛୁଆ ଗୁଡ଼ା ନବବଧୁ ସେ ବୋଧେ ହରୁଥିବେ ହରଣ କରୁଥିବେ ଆଉ କଥାଟା ସେଠି ନାହିଁ ଆଜ୍ଞା ତାଙ୍କ କଥାକୁ ବୁଝିବା ପାଇଁ ହେଲେ ମହାପୁରୁଷଙ୍କ କଥାକୁ ଆମର ସେ ଚିନ୍ତା ଚେତନାର ବାହାରେ ଆମେ ଏଇ ପ୍ରକାର ନେବା ତାକୁ ଅସାଧୁ ହୋଇବେ ସାଧୁ ଯଦି ସତ୍ସଙ୍ଗ ହେବ ସାଧୁ ସଙ୍ଗମ ଯେତେବେଳେ ସବୁଆଡ଼େ ଚାଲିବ ସେତେବେଳେ ଅସାଧୁ ଗୁଡ଼ା ସାଧୁ ପାଲଟି ଯିବେ ସେ କହୁଛନ୍ତି କ୍ଷିପ୍ର ଭବନ୍ତି ଧର୍ମାତ୍ମା ସା ସ୍ୱଚ୍ଛତେ ନିଗଚ୍ଛତେ ଅର୍ଜୁନ ଯଦି ଗୋଟେ ଖରାପ ଲୋକ ସାଧୁ ସଙ୍ଗରେ ଆସି ବସେ ସିଏ ମଧ୍ୟ ଭଲ ଭଲ ମଣିଷ ହେଇଯାଏ ତେବେ ପୁଣି ମିଛରେ ସତ୍ୟା ହେବେ ବହୁ ଦୁଃଖ ମଣିଷକୁ ଯେ ଦେବେ ଯାଇ ଫୁଲ ମିଛରେ ସତ୍ୟା ହେବେ ଜୀବନରେ ଆମେ ସତ କହୁନା ଆମେ ଯଦି ଆମେ ସତ୍ୟ କହୁନା ବ୍ରହ୍ମଚର୍ଯ୍ୟ ପାଳନ କରୁନା ଆମେ ଜୀବନରେ ଯଦି କଳା ଥରେ ଅଧେ ସତ୍ୟ କଥା କହିଲେ ଆମକୁ ସତ୍ୟବାଦୀ ହରିଶ୍ଚନ୍ଦ୍ର ନାଁଟା କଟିଯିବ ଆମ ନାଁଟା ରହିଯିବ ନା ସତ୍ୟ କହୁଥିବ ମିଛ କହୁଥିବ ସତ ହେଉଥିବ ମିଛ କହୁଥିବ କିନ୍ତୁ ସତ୍ୟଟା ଏଭଳି ଜାଗାରେ ସତ୍ୟଟା କହିବ ଯାହାର ଯେମିତି କିଛି ପ୍ରଳୟ ନ ଆସେ ଯଦି ଗୋଟେ ଲୋକଟା ଆମେ ଦେଖୁଛେ ଭଗବତ ଗୀତାରେ ସେଇ ଇଣ୍ଡିକେସନ୍ କରାହେଉଛି ଆମେ ଦେଖୁଛେ ଜଣେ ଲୋକ ଜଣେ ମର୍ଡ଼ର କରୁଛି ସେ ଯାଇକିରି ପହଞ୍ଚିଗଲା କେଉଁଠି କୋର୍ଟରେ ଶରଣ ନେଇଛି ଜଣେ କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରିଛି ତାକୁ ଫାଶୀ ଅର୍ଡ଼ର ହେବ ସେଠି ଆଜ୍ଞା ଯଦି ଆପଣ ମିଛ କଥା କୁହନ୍ତି ସେ ମିଛଟା ସତ୍ୟରେ ପରିଣତ ହୁଏ କାରଣ ଯେଉଁ ମିଛ କହି ଯାହାର ପ୍ରଳୟ ଆସେ ସେ ମିଛ ନୁହେଁ ବରଂ ସତ୍ୟ ସତ୍ୟ କହି ଯଦି କାହାର ଜୀବନ ନଷ୍ଟ ହୋଇଯାଏ ସେଇଟା ସତ୍ୟ ନୁହେଁ ବରଂ ମିଥ୍ୟା ସେ ସେଇ କଥା କହୁଛି ମିଛରେ ସତ୍ୟ ହେବେ ବହୁ ଦୁଃଖ ମଣିଷକୁ ଯେ ଦେବେ ବହୁ ଦୁଃଖ ଦେବେ କିଏ ଦେବେ ଯାଇ ଫୁଲ ମାଳିକାର ଯେ ମାଳିକାର ଲୋକ କଲ୍ୟାଣରେ କ'ଣ ମେସେଜ୍ ଅଛି ଆମେ ସେଇଟା ବୁଝି ନେବା ଉଚିତ କ'ଣ କହିବେ ହୀରାକୁଦ ବନ୍ଧ ଭାଙ୍ଗି ବୁଡ଼ିଯିବ ସବୁ ବହିବା କନ୍ଦି ଯାଇ ଫୁଲ ଆଚ୍ଛା ହୀରାକୁଦ ବନ୍ଧ ଭାଙ୍ଗିବ ଯଦି ହୀରାକୁଦ ଗୋଟେ ଡ୍ୟାମ୍ ସିଏ ଯଦି ବନ୍ଧ ଭାଙ୍ଗିଗଲା ଆମର କ'ଣ କ୍ଷତି ହେବ ପୃଥିବୀର କିଛି କ୍ଷତି ହେବନି ସେ ଗୋଟେ ଡିଷ୍ଟ୍ରିକ୍ଟରେ ମଡ଼େଇ ଦେଇପାରେ କେତେ କି ଦୁଇଟା ଡିଷ୍ଟ୍ରିକ୍ଟ ନଷ୍ଟ କରିଦେଇପାରେ ଚାରିଟା ଡିଷ୍ଟ୍ରିକ୍ଟ ନଷ୍ଟ କରିବ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ନଷ୍ଟ କରିବ ବିଶ୍ୱର ତ କିଛି ହେବନି ବିଶ୍ୱର ହେବ କ'ଣ ହୀରାକୁଦ ବନ୍ଧ କାହିଁ ଭାଙ୍ଗିବ ବୋଲି କହୁଛନ୍ତି ନାହିଁ ସେଇ ହୀରାକୁଦ କଥା କହୁନାହାନ୍ତି ଆତ୍ମ ମନସ୍ ଧୀର ଇତି ଯଶ୍ୱାସନ ହୀରା ଆତ୍ମରେ
ଆମେ ଯଦି ଶୁଦ୍ଧାତ୍ମା ବିଶୁଦ୍ଧାତ୍ମା ଯେଉଁଟା ଆମେ କହୁଛେ ଶୁଦ୍ଧାତ୍ମା ବିଶୁଦ୍ଧାତ୍ମା ରାମକୁ କୁହାଉଛି, ସେ ଆମକୁ କାହିଁକି କହୁନାହାନ୍ତି? ଲୋକଙ୍କୁ କହୁଛନ୍ତି, ଗୋଟେ ସାଧାରଣ ଲୋକଙ୍କୁ କହୁଛନ୍ତି, ଏଠି ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦ କହୁଛନ୍ତି, ରାମକୁ କହୁଛନ୍ତି। ରାମ ସେଭଳି ଶ୍ରେଷ୍ଠ ଭକ୍ତ ଯିଏ ବୁଝିପାରିବ ଯେ କ'ଣ ମାଳିକାର ତାତ୍ତ୍ୱିକ ଆଲୋଚନା ବୁଝିପାରିବ। ସେ କହୁଛନ୍ତି କ'ଣ ହୀରାକୁଦ, ହୀରାକୁଦ କହିଲେ ଯେ ଆମ ଭିତରେ ଯେଉଁ ଅହଙ୍କାର ରୂପକ କୁଦ ଅଛି, ହୀରା କହିଲେ ଅହଙ୍କାର, ହୀରାକୁ ସେଇ ଲାଗି ସବୁ ଐଶ୍ୱର୍ଯ୍ୟରେ ବାହାରେ ରଖି ଦିଆହେଇଛି। ହୀରାଟା ଆମ ପାଇଁ ସାଧାରଣ ମଣିଷ ପାଇଁ ମୂଲ୍ୟବାନ, କିନ୍ତୁ ହୀରାଟା ସ୍ପିରିଚୁଆଲରେ ଦାର୍ଶନିକ ତତ୍ତ୍ୱରେ ତା'ର କିଛି ମୂଲ୍ୟ ନାହିଁ। ସେଇ ହୀରା କଥା କହୁଛି, ଅହଙ୍କାର ଅହମିକା ମୁଁ ମୋର ଯେଉଁମାନେ ଆମେ ଅଛୁ ସେମାନେ କ'ଣ ହେବେ ନା ସବୁ ବୁଡ଼ି ବୁଡ଼ି ଭାଙ୍ଗିଯିବ। ବୁଡ଼ି ଭାଙ୍ଗିଯିବ କହିଲେ ଆମର ଦମ୍ଭ, ଆମର ଗର୍ବ, ଆମର ଅହଙ୍କାର ସବୁଯାକ ଆଜ୍ଞା ନଷ୍ଟ ହୋଇଯିବ। କଥାଟି ଏଇଠି ଅଛି, ଆଉ ଅଲଗା ନାହିଁ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗର ତରେ ଯାଆନ୍ତି। ତତ୍ତ୍ୱଟାକୁ ଯଦି ବୁଝିବା, ଆଉ ଅଚ୍ୟୁତାନନ୍ଦ କହିଲେ ମାଡ଼ି ଆସିବ, ସେ ଭାଙ୍ଗିଯିବ, ସେ ସର୍ପ ଦଂଶନ କରିବ, ଏସବୁ ସବୁ ଇଏ ନୁହେଁ। ଏ ହେଉଛି ଇଏ ମାଳିକାର ତତ୍ତ୍ୱ ନୁହେଁ। ମାଳିକାର ତତ୍ତ୍ୱ ହେଉଛି ନା ପୂର୍ଣ୍ଣିମା ରାତିରେ, ପୂର୍ଣ୍ଣିମା ରାତିରେ ଦେଖିବୁ ଲୋ ସଖୀ ନବଧା ଭକ୍ତିକୁ ଚାହିଁ, ହାଡ଼ିଦାସ କହିଲେ ପୂର୍ଣ୍ଣିମା ରାତିରେ ଦେଖି ବୁଲେ ବୁଲ ସଖୀ ନବଦା ଭକ୍ତିକୁ ଚାହିଁ। ଆଉ ତାରା ପରି ମାଳ ମାଳ ସୂର୍ଯ୍ୟ ଥିବ। ଆଚ୍ଛା ପୂର୍ଣ୍ଣିମା ରାତିରେ ତ ଜହ୍ନଟା ଆମେ ଦେଖିବା ନା ସୂର୍ଯ୍ୟକୁ ଦେଖିବା? ଜହ୍ନକୁ ଦେଖିବା ନା। ହାଡ଼ିଦାସ କ'ଣ କହିଲେ ସୂର୍ଯ୍ୟକୁ ଦେଖିବୁ? ହାଡ଼ିଦାସ କହୁଛନ୍ତି ଅନନ୍ତ ବିଜୟରେ, ଅନନ୍ତ ବିଜୟ ଟିକାରେ, ଅନନ୍ତ ବିଜୟ ଟିକା, ଅନନ୍ତ ବିଜୟ ଟିକା ତାଙ୍କ ପୁସ୍ତକ, ସେଥିରେ କହୁଛନ୍ତି ମାଳ ମାଳ ସୂର୍ଯ୍ୟ ତୁ ଦେଖିବୁ। ପୂର୍ଣ୍ଣିମା ରାତିରେ ତ ଆମେ ଜହ୍ନ ଦେଖିବା କଥା, ସୂର୍ଯ୍ୟ କ'ଣ ଦେଖିବୁ? ସୂର୍ଯ୍ୟ ଏଇଆ ଦେଖିବୁ ଯେ ମାଳକୁ ମାଳ କ'ଣ ହେଇଥିବ, ଯେଉଁ ଲଞ୍ଜା ତାରା ସବୁଯାକ ଖସିବ, କେଉଁଠୁ ମହାଶୂନ୍ୟରୁ ଲଞ୍ଜା ତାରା ଖସିବ। ସେ ଲଞ୍ଜା ତାରା ଯେଉଁ ଆମେ କହୁଛେ ଧୂମକେତୁ ଯାହାକୁ କହୁଛେ ଆଷ୍ଟରାଡ଼େ, ଗୋଟେ ବିରାଟ ଲଞ୍ଜା ତାରା ଖସିବ, ସେ ଆଷ୍ଟରାଡ଼େ ଖସିବ, ସେ ଆଷ୍ଟରାଡ଼େ ଆସିକିରି ମାଡ଼ ହେବ କେଉଁଠି, ପୃଥିବୀ ଉପରେ ମାଡ଼ ହେବ। କେବେ କେବେ ସେଇଟା ନା ଛବିଶ ଚବିଶ ଦିନ, ଛବିଶ ଚବିଶ ଦିନ ଭାଗ ଭାଗ ପୃଥିବୀ ହୋଇବ, ହୋଇବ ଅଜ୍ଞାନ, ଆଚ୍ଛା ଭାଗ ଭାଗ ପୃଥିବୀ ହୋଇଯିବ ଚବିଶ ଛବିଶରେ, ଚବିଶ ଛବିଶ ଛବିଶରେ ଯେତେବେଳେ ଆଷ୍ଟ୍ରଏଡ଼୍ଟା ପଡ଼ିବ, ସାଇନ୍ସ ମଧ୍ୟ କହୁଛି ଆଷ୍ଟ୍ରଏଡ଼୍ଟା ନିଶ୍ଚିତ ପଡ଼ିବ, ଆଚ୍ଛା ଭାଗ ଭାଗ ହୋଇଯିବ, ଭାଗ ଭାଗ ହେଲେ ହେବ କ'ଣ ସେଠି, ହେବ କ'ଣ ଆମର, ହେବ ଆମର ଅବସ୍ଥା କ'ଣ ହେବ, ଆମର ମେସେଜ୍ଟା କ'ଣ ଅଛି, କାର ଆମର ମାଳିକାର ମେସେଜ୍ କ'ଣ ଅଛି ନା ଜ୍ଞାନ ହୋଇଯିବ ଭିନ୍ନ, ଜ୍ଞାନ ହୋଇଯିବ ଭିନ୍ନ, ଜ୍ଞାନ ଭିନ୍ନ ହେଲେ କ'ଣ ହେବ ନା ତତ୍ତ୍ୱଗୁଣୀମାନେ ଡିଭାଇଡ଼୍ ହୋଇଯିବେ, ସତଗୁଣୀମାନେ ଡିଭାଇଡ଼୍ ହୋଇଯିବେ, ତମଗୁଣୀମାନେ ଡିଭାଇଡ଼୍ ଆମ ପାଖରୁ ପଳାଇଥିବେ, ସତ ଅଲଗା, ଜ୍ଞାନ ଅଲଗା, ଧର୍ମ ଅଲଗା, ତତ୍ତ୍ୱ ଅଲଗା, ସବୁଯାକ ଏଇ ଚାରିଟା ଟୋଟାଲି ଅଲଗା ହୋଇଯିବ। ଅଲଗା ହେଲେ କ'ଣ ହେବ ନା ସତଗୁଣୀ ଘରେ ଘରେ ଜନମି ପ୍ରଭୁ ବିଷ୍ଣୁ ଅଂଶରେ ଯାଇ ଫୁଲ, ଯାଇ ଫୁଲ ବିରାଡ଼ି ବୈଷ୍ଣବ ଘରେ ଯାଇ ଫୁଲ। ସେଇ ସତଗୁଣୀ ଯେଉଁ କହୁଥିଲେ ଗୋଟା ଗୋଟା ଗ୍ରାମ ନଷ୍ଟ ହୋଇକିରି ସେଥିରୁ ଗୋଟିଏ ଗ୍ରାମ ରହିବ, ସେ ଗୋଟିଏ ଗ୍ରାମରୁ ପୁଣି ଗୋଟିଏ ଲୋକ ରହିବ। ଯଦି ଆମକୁ ବିଚାର କରିବା ଯେ ଗୋଟେ ଗ୍ରାମରେ ଗୋଟିଏ ଲୋକ ରହିବ, ତ ଗୋଟିଏ ଗ୍ରାମରେ ଯଦି ଗୋଟିଏ ଲୋକ ରହିବ ଏମିତି ଏମିତି ସାରା ବିଶ୍ୱରେ କେତେଟା ଗ୍ରାମ ଥିବ? ଯଦି ଆମେ ସାରା ପୃଥିବୀକୁ ଦେଖିବା ଲକ୍ଷ ଲକ୍ଷ ଗ୍ରାମ, କୋଟି କୋଟି ଗ୍ରାମ, କୋଟି କୋଟି ଗ୍ରାମ ଥିବ ବିଶ୍ୱରେ। ଆଚ୍ଛା କୋଟି କୋଟି ଗ୍ରାମରେ ଯଦି କୋଟି କୋଟି ଜଣେ ଲୋକ ଗୋଟେ ଗ୍ରାମରେ ଏମିତି କୋଟି କୋଟି ହୋଇଗଲେଣି ଗ୍ରାମ, କୋଟିଆଣୁଠୁ ଶହେ କରିଦିଅ, ଏମିତି ରହିଲେଣି ଶହେ କୋଟି ଲୋକ, ଏମିତି ତ ରହିଲେଣି ଶହେ କୋଟି ନା ନାହିଁ, ଶହେ କୋଟି ରହିଲେଣି ପୁଣି କ'ଣ ସିଏ ଗୋଟିଏ ଗୋଟିଏ ଗ୍ରାମ ଲୋକ କମିଲେ କେଉଁଠି? ଭାରତବର୍ଷରେ 130 କୋଟି, 130 କୋଟି ଲୋକଙ୍କର ଯଦି କର୍ମ, ଯଦି 130 କୋଟି ଲୋକଙ୍କର ଯଦି କର୍ମ ଖରାପ ଥାଏ, ସେ ଏକ ଏକ କାରଣ କ'ଣ ଆମେ ଆମେ ସବୁଯାକ ନଷ୍ଟ ହୋଇଯିବା, ନଷ୍ଟ ହେବାନି। ସେ କହୁଛନ୍ତି ଭାତିଆ ଜାତିଆ ସତିଆ, ଭାତିଆ କହିଲେ ଯେଉଁମାନେ ଭାତ ଖାଇ ବଞ୍ଚୁଛନ୍ତି,
ଜାତିଆ ଯେଉଁମାନେ ଜାତ ଜାତ ଜାତିକି ଧରି ବସୁଛନ୍ତି ବା ଜାତି ଜାତକ ଜାତକ ଧରି ବସୁଛନ୍ତି ହେଲା କି ସତିଆ ଯେଉଁମାନେ ସତ୍ୟନିଷ୍ଠ ଲୋକ ସତ୍ୟ ବ୍ୟତୀତ ଅଲଗା କିଛି କୁହନ୍ତିନି ଏ ତିନି ଗୋଷ୍ଠୀ ରହିବେ ଏ ତିନିଟା ତିନି ଜଣ ରହିବେ ଭାତିଆ ଜାତିଆ ସତିଆ ତେବେ ସତ୍ୟକୁ ଅବଲମ୍ବନ କରି କେତେ ଲୋକ ରହୁଛନ୍ତି ସତ୍ୟକୁ ଅବଲମ୍ବନ ଏଇଥିପାଇଁ ରହୁଛନ୍ତି ଯଦି ତାଙ୍କର ଇଣ୍ଡିକେସନ୍ ହେଉଛି ଯେ ଯଦି ସତ୍ୟ ଲୋକ ସତ୍ୟର ସତ୍ୟ ପ୍ରତି ଆମର ସବୁବେଳେ ଚାରିତ୍ରିକ ସମୀକ୍ଷା ଚାଲିଥିବ ବା ସତ୍ୟର ପଥରେ ଆମେ ଥିବା ଆମେ କିଛି ଦିନ ବଞ୍ଚିବା ଯଦି ଆମେ କିଛି ଦିନ ବଞ୍ଚିବା ଆମେ ବଞ୍ଚିଲେ ଆମ ଲାଭ କ'ଣ ହେବ ପ୍ରଭୁଙ୍କର କ'ଣ ଲାଭ ହେବ କି ଠାକୁରଙ୍କୁ କିଛି ଲାଭ ହେବନି ସେ ରାମ କହୁଛି ପ୍ରଭୁ ଯଦି ସତ୍ୟମାନେ ବଞ୍ଚିବେ ଯିଏ ଜାତି ଜାତିଆ ମାନେ ଜାତକ ଯେଉଁ ଜୀବନଚର୍ଯ୍ୟାରେ ଜାତକକୁ ଧରି ଜୀବନଚର୍ଯ୍ୟା କରୁଛନ୍ତି ଯେ ମିଛ କରୁଛନ୍ତି ଏଇ ଅମକ ହେବ ସମକ ହେବ ଢମକ ହେବ ସେଗୁଡ଼ା ଆଗେ ମରିବେ ଆଉ କିଏ ହେବ ନା ଭାଣ୍ଡୁଆ ରାଣ୍ଡୁଆ ଦୁଇ ମଦ ମତେ ପୁଣି ବଢ଼ିବେ ଭୂଇଁ ଯାଇ ଫୁଲ ଆଲୋ ଯାଇ ଫୁଲ ଆଉ ମୂଳନା ଗଣନା ସେହି ଯାଇ ଫୁଲ ମୂଳନା ଗଣନା ସେହି ମୂଳନା କହିଲେ ମୂଳୁଥିବେ ମୂଳନା କହିଲେ ଯିଏ ତୋଷାମତକାରୀ ଆଜ୍ଞା ଆପଣଙ୍କର କାମ ସୁନ୍ଦର ଆପଣ ସବୁ ସୁନ୍ଦର ଆପଣ ଆପଣଙ୍କର କଥା ସୁନ୍ଦର ଏମିତି କରି ବଞ୍ଚି ଯାଉଛନ୍ତି ଯେଉଁ ପଲ ଆଉ ଗଣନା ଗଣନା କଲେ ଯିଏ ଗଣିକିରି କହୁଛନ୍ତି ଏ ତୁ ଆମେ ଏଠି ଆ ମୋ ପାଖକୁ ଆ ତୁମର ଅଛି ବୟସ କେତେ ନା ଆମକ ନା ଆଚ୍ଛା ପନ୍ଦର ଦିନ ତୁ ଘର କରିବୁ ଦ୍ୱାର କରିବୁ ଭଲ ସଠିକରେ ରହ ଏଠି ପୂଜା କର ସେଠି ତୀର୍ଥ କର ଏଠି ମେଳା କର ଏ ମହୋତ୍ସବଟା କର ତୋର ହେଇଯିବ ଇଏ ମଧ୍ୟ ଚାଲିଯିବେ ଆଚ୍ଛା ଇଏ ଶ୍ରେଣୀ ଅନ୍ତର୍ଭୁକ୍ତ ଯେଉଁମାନେ ଚାଲିଯିବେ ରାମ କହୁଛେ ପ୍ରଭୁ ଇଏ ତ ସବୁ ଆପଣଙ୍କର ଯେଉଁ ଯେଉଁ ଇଣ୍ଡିକେସନ୍ ଯାହା ଯାହା ଆପଣ କହୁଛନ୍ତି ଏମାନେ ତ ସବୁ ଗୋଷ୍ଠୀ ପଳାଇବେ ରହିବ କିଏ ଭଗବତ ଗୀତା ତାକୁ ପ୍ରମାଣ କରିଛନ୍ତି ମନ ତାକୁ ସେ କଥା କହୁଛନ୍ତି ଯେ ଭଗବତ ଗୀତା ମଧ୍ୟ ପ୍ରମାଣ କରିଛନ୍ତି ମନ ମନା ଭବ ମଦ ଭକ୍ତ ମଧ୍ୟ ଆଜି ମାଙ୍ଗ ନମସ୍କାର ଆମେ ଯେଉଁ ଆଲୋଚନା କରୁଥିଲେ ସେଇଟା ମନ ମନା ଭାବ ମନେ ମନେ ମୋର କଥା ଚିନ୍ତା ଯିଏ କରୁଥିବ ବଡ଼ ବାଟରେ କିଛି ବୁଝିବାର ନାହିଁ ହରିବଲ ହରିବଲ ଯଦି ଆମେ ସବୁଦିନ ହେବା ଅଷ୍ଟପରିକ୍ରମ ସବୁବେଳେ ହେଉନି ସମସ୍ତେ ମୁଖ୍ୟ ପାଇଯାଆନ୍ତେ ପାଉନାହାନ୍ତି କି ମନମନା ଭବ ଠାକୁର କହିଲେ ମନମନା ଭବ ମନେ ମନେ ମୋ କଥା ଚିନ୍ତା କର ମନମନା ଭବ ମଦ ଭକ୍ତ ଯିଏ ମୋର ଭକ୍ତ ସେ ମୋତେ ମନେ ମନେ ଭଲ ପାଉଥାଏ